ଆପଣମାନେ ସମସ୍ତେ ତ ମିଠା ଖାଇଥିବେ, ବିଭିନ୍ନ ପ୍ରକାର ମିଠା, କିନ୍ତୁ ଏଇ ନଡ଼ିଆ ରସର ମିଠା କିଏ କାହିଁ ଖାଇଥିବ ମୋତେ କାହିଁ ଲାଗୁନି। ଚାଲନ୍ତୁ ଦେଖିବା ନଡ଼ିଆ ରସରେ ମୁଁ କେମିତି ଗୋଟେ ମିଠା ପ୍ରସ୍ତୁତ କରୁଛି। ଫାଷ୍ଟ ନଡ଼ିଆକୁ କୋରିଦେଲି, କୋରିକି ତାକୁ ଏବେ ଗ୍ରାଇଣ୍ଡରରେ ସବୁ ଟିକେ ହାଲକା ପାଣି ଦେଇକି ସେ ପୁର ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ କପଡ଼ା ହେଉ କିମ୍ବା ଗୋଟେ ଚଲା ହେଉ, ତା ଦେହରେ ସବୁ ତ ଟିକେ ଭଲସେ ଚଲେଇ ଦେବେ। ଚଲେଇ ଦେଲେ ତା ରସ ସବୁ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ସବୁ ରସ ବାହାରି ଯାଉଛି। ବର୍ତ୍ତମାନ କ'ଣ କରିବେ ନା, ଗୋଟେ ଡିସ୍ ହେଉ କି କଡ଼େଇ ହେଉ, ଗୋଟେ ପାତ୍ରରେ ତାକୁ ନେଇକି ଗ୍ୟାସ୍ରେ ଫୁଟେଇବା। ବଢ଼ିଆ ସେ ପୁରା ଫୁଟେଇବା। ଏ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଏବେ କ'ଣ କରିବେ ନା, ଏ ଫୁଟୁଥିଲା ଭିତରେ ହାଲକା ଲୁଣ ପକାଇବେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଜଷ୍ଟ ପକାଇବେ। ତାକୁ ଭଲସେ ଘାଣ୍ଟି ଦେବା। ତାପରେ ମିଠା ପାଇଁ 2 ଚାମଚ ଚିନି ପକାଇବା। ଯଦି ଆପଣ ଚାହିଁବେ, ଆଉ ଗୋଟେ ଚାମଚ ବି ଚିନି ନେଇପାରିବେ। ଯିଏ ଯେତିକି ମିଠା ଖାଇବ, ସେ ଅନୁସାରେ ମିଠା ପକାଇବେ। ଦେଖନ୍ତୁ, ଟିକେ ଜଷ୍ଟ ମୁଁ ତାକୁ ବହଳିଆ କରିମି ବୋଲିକି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଗଲି। ତା ଦେହରେ ହାଲକା ଟିକେ ପାଣି ଗୋଳେଇ ଦେଇକି ତା ଦେହରେ ଢାଳିଦେବା। ଢାଳି ଦେଇକି ଦେଖନ୍ତୁ, ଟିକେ ଭଲସେ ଘାଣ୍ଟିବା। ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଇଏ ଆମର ବହଳିଆ ହେଇଗଲା। ବାସ୍, ଏତିକି ରଖିବେ ବହଳିଆ। ଇଏ ବଢ଼ିଆ ସେ ତାକୁ ପୁରା ଘାଣ୍ଟି ଦେବେ, ପୁରା ମିଶିଯିବ। ପୁରା ବହଳିଆ ହେଇକି ରହିଗଲା। ବର୍ତ୍ତମାନ ଗୋଟେ ପାତ୍ର ଆଣିବା। ତା ଦେହରେ ଟିକେ ତେଲ ମାଲିସ କରିଦେବା, ହାଲକା ହାଲକା ଏମିତି କରିକି ତେଲ ମାଲିସ କରିଦେଇକି ସେଇ ଆଣ ସବୁ ତା ଦେହରେ ଢାଳିଦେବା। ଭଲସେ ପୁରା ପୋଛି ପୋଛାଇକି ତା ଦେହରେ ଢାଳିଦେବେ। ଏସବୁ ମୁଁ ଢାଳି ନେଲି। ଢାଳି ନେଇକି ତାକୁ ଅଧଘଣ୍ଟେ ଫ୍ରିଜରେ ରଖିଦେବା। ଅଧଘଣ୍ଟେ ଫ୍ରିଜରେ ରଖିଦେଲେ ସେଇଟା ନା ପୁରା ବସିଯିବ, ବସିକି ଗୋଟେ ଷ୍ଟିମ୍ ଭଳିଆ ହେଇଯିବ। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ଅଧଘଣ୍ଟେ ହେଇଗଲା। ତାପରେ ମୁଁ ନେଇ ଆସିଲି ପଦାକୁ। ଆଣିକି ତାକୁ ଛୁରୀରେ ପିସ୍ ପିସ୍ କରିକି କାଟି ଦେଉଛି। କେତେ ସୁନ୍ଦର ସେ କାଟି କାଟି ଦେଉଛି। ତାପରେ ସିଏ ଆପେ ଆପେ ଉଠିଯିବ। ଟିକେ ହାତରେ ଏମିତି ଉଠାଇଦେବେ, ପୁରା ଉଠିଯିବ। ଏଇ ମୁଁ ଗୋଟେ ଚାମଚରେ ତାକୁ ଉଠାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସଫ୍ଟ ବି ହେଇଛି। ଆପଣଙ୍କୁ ତ କହିବି, ନିହାତି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଜାଣିପାରିବେ, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ମୁଁ କେତେ ସୁନ୍ଦର କାଟିଦେଲି। ପୁରା ସ୍ପଞ୍ଜି ଲାଗୁଛି ହାତକୁ। କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜ ଭଳିଆ ହେଇଛି। ଖାଇବାକୁ ତ ନିହାତି ଟେଷ୍ଟ ଲାଗିବ। ମୁଁ ବର୍ତ୍ତମାନ ଏଇ କାଟି ଦେଇକି 2 ପିସ୍ ଭାଉଜଙ୍କୁ ଦେଲି। ଭାଉଜ ଏବେ ଟେଷ୍ଟ କରିକି କହିବେ କେମିତି ଲାଗିଲା। ବହୁତ ଟେଷ୍ଟ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।